ଇତିହାସକୁ ଦ୍ୱିତୀୟ ଥର ପାଇଁ ଦୋହରାଇଛନ୍ତି ନରେନ୍ଦ୍ର ମୋଦି। ଜବାହରଲାଲ ନେହେରୁଙ୍କ ପରେ ପ୍ରଥମ ଥର ପାଇଁ କ୍ରମାଗତ ଭାବେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଅନ୍ୟାନ୍ୟ ବରିଷ୍ଠ ଅତିଥିଙ୍କ ଉପସ୍ଥିତିରେ ମୋଦି ତୃତୀୟ ଥର ଭାବରେ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସହ ମୋଟ 71 ଜଣ ନେତା ଏହି ଉତ୍ସବରେ ଶପଥ ଗ୍ରହଣ କରିଛନ୍ତି। ମହାମହିମ ରାଷ୍ଟ୍ରପତି ସମସ୍ତଙ୍କୁ ଶପଥପାଠ କରାଇଥିବା ବେଳେ ଜଣେ ମନ୍ତ୍ରୀଙ୍କ ଶପଥପାଠ ଅଧାରେ ବନ୍ଦ କରିଥିଲେ। ଶପଥ ଗ୍ରହଣ ଉତ୍ସବରେ ମୋଟ 71 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଏଥିରେ ମଧ୍ୟ ରହିଥିଲେ ଲୁଧିଆନା ଲୋକସଭା ସିଟ୍ରୁ ପରାଜିତ ନେତା ରବନୀତ ସିଂହ ବିଟୁ। ତେବେ ଶପଥ ପାଠ ବେଳେ ଏକ ବଡ଼ ଭୁଲ କରିଦେଇଛନ୍ତି ରବନୀତ। ଶପଥ ପାଠ କରିବା ସମୟରେ ସେ ଏକ ଶବ୍ଦକୁ ଅତିକ୍ରମ କରି ଆଗକୁ ପଢ଼ି ଚାଲିଥିଲେ, କିନ୍ତୁ ରାଷ୍ଟ୍ରପତି ମୁର୍ମୁ ଏହାକୁ ଦେଖି ତାଙ୍କୁ ଅଧାରୁ ରୋକିଥିଲେ। ପୁଣି ଥରେ ସେହି ଶବ୍ଦରୁ ପଢ଼ିବା ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥିଲେ। ରବନୀତ ମଧ୍ୟ ଏହାପରେ ସଠିକ୍ ଭାବରେ ଶପଥ ଗ୍ରହଣ କରିଛନ୍ତି। ରବନୀତ ବିଟୁ ଲୁଧିଆନା ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଏବଂ ଅମରିନ୍ଦର ସିଂହ ବଡିଙ୍ଗଙ୍କ ମଧ୍ୟରେ ନିର୍ବାଚନ ଲଢ଼େଇ ହୋଇଥିଲା। ତେବେ ନିର୍ବାଚନରେ 20,942 ଭୋଟରେ ପରାସ୍ତ ହୋଇଛନ୍ତି ରବନୀତ। ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ 2024 ନିର୍ବାଚନରେ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିଥିଲେ ରବନୀତ। ଏହାପରେ ମୋଦି କ୍ୟାବିନେଟ୍ 3.0ରେ ତାଙ୍କୁ ସୁଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।